ଏ ଶଳା ପୁଣି ଆଇଲା ସେ ବୁଢ଼ା। ଆଉଚି ତ ଆଉଚି ଯାହା ଅଛି ସବୁ ଗିଳି ଦେଇ ଯାଉଛି। ଶଳା ଗିଳୁଛି ତ ଗିଳୁଛି, ତା ଦେହରେ ପୁଣି ପାଡ଼ି ଦେଇକି ପଡ଼ୁଛି ଲାଷ୍ଟ। ହଉ ଯାହା ତ ହଉଛି ହଉଛି, ଯାହା କବାଟଟା ଖୋଲ। ଆରେ ମଉସା, ଆସ ଆସ। ହ୍ୟାଲୋ ଝିଅ, ସନ୍ଧ୍ୟାବେଳେ କ'ଣ ଖାଇଛୁ? ଏ ବିସ୍କୁଟ ମିକ୍ସଚର ଟିକେ ଥିଲା ଖାଇ ଦେଇଛି ଆଉ। ମୁଁ କିଛି ଖାଇନି। ଗ୍ୟାସ୍ ଉପାସ ପେଟରେ ଖାଲି ଗ୍ୟାସ୍। କ'ଣ ଟିକେ ଖାଇ ଦେଇଥିଲେ ଆଉ କିଛି ହେଇନଥାନ୍ତା। साले तू वाओ ଓହୋ, ଏଗୁଡ଼ାର କ'ଣ ଦରକାର ଥିଲା କୁହ? अबे साले ପାଣି ଟିକେ ଆଣୁ କୁହ। ହଉ ହଉ ହେଲା। କି ଶାନ୍ତି। ହଉ ପୁଅ, ମୁଁ ଆସୁଛି। कुत्ता है तू कुत्ता। The next day, ତମର କବାଟଟା ଖୋଲା ଥିଲା ତ ପଶି ଆଇଲି ଆଉ। ତମ ଘର ତ ଆମ ଘର, କ'ଣ ଅଛି ସେଠି? କ'ଣ ଖାଉଛ ସେଗୁଡ଼ା? ଏଇ ଅଜାଙ୍କରୁ ଖଜା ହେଇଥିଲା ଖାଉଛୁ। ମହାଳ ମାଣ୍ଡା ଗାଁ ଖଜା ଭାରି ମଜା। ନିଅ ଅଜା, ମଉସା ନିଅ ଖଜା ଦିଟା ଖାଇଦିଅ। ହେଲେ କାଇଁ ଖଜା ଆଉ ଟିକେ ଖଣ୍ଡ ଦଉନୁ। one day later. ବୁଢ଼ା ଆସିବାର ଟାଇମ୍ ହେଇଗଲାଣି। କ'ଣ କରିବା ଗଲୁ ସେ ବୁଢ଼ା କଥା। ଶଳା ପାଉଡରା ବୁଢ଼ା ମୁଣ୍ଡ ଖରାପ କରିସାରିଲାଣି। ଗୋଟେ ଅଲଜିଆ ନଦେଲେ ନାଦିକି ଖାଇଯାଉଛି। ହଁ ବା, ତାହେଲେ କ'ଣ ଗୋଟେ କରୁନ ତୁ। ଦେଖ ମୁଁ ଏବେ କ'ଣ କରୁଛି। ତୁ ବୁଢ଼ାକୁ ମାରିଦଉନା କ'ଣ ଅଛି? ମରୁ ସେ ବୁଢ଼ା ନାମ ହବ ଅଛି। ଆରେ ମୁଁ ନୂଆ ଚଷମା। ହଁ ବାପୁଅ, ଏ ଆଖି ଦିଟାକୁ ଆଉ ଭଲ ଦିଶୁନି। ଦେଖୁନୁ, ଏଇ ଚଷମାକୁ 200 ଟଙ୍କା ହେଇ ବା ଦେଖୁନୁ।
तेरा तो गेम बजाना पड़ेगा। अरे बा बढ़िया खाइबा रखिच मो भाई। तू तो गया बेटे। मरी गली लो घंटा भांगी गला। ओ ओ अरे अरे मुझसे पड़ी गली की आसो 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 ठीक है ରହରେ ପୁଅ ମୋ ଚଷମାଟା 200 ଟଙ୍କା ନେଇଯିବା। ଆଜି ନା ନାମ ନେଇଛି ଯାତ୍ରା ଉପରେ ଆସିବ ଡେଲି ଚାଲି ଆଉଥିଲା। The next day. ନା ଆଉ ନ ଆଜି ଆଉ ବୁଢା ଆସିବନି ଖାଲି ଯୋଉ ନାମ ନେଇଛି ଆଉ ସିଏ ଆସିବ ଟୋଟାଲି। ହେଲା ରେ। ଏତେ ଥର ଅଏଲଟା ମାରୁଛୁ। अल्लाह क्या हुआ? Bonk.